ନମସ୍କାର, ମୁଁ ସ୍ମୃତିରଞ୍ଜନ ତ୍ରିପାଠୀ ଆପଣଙ୍କୁ ସ୍ୱାଗତ କରୁଛି କବିର କଥାକୁ। ମୁଁ ଆପଣଙ୍କୁ କହି ରଖେ, ଆଜି କବିର କଥାରେ ମୁଁ ଆପଣଙ୍କୁ ଏକ ଗପ ଶୁଣେଇବି। ମୁଁ 1000ରୁ ଅଧିକା କବିତା ଲେଖିବା ଭିତରେ ଗପ ମାତ୍ର 50ରୁ 60 ଗପ ଲେଖିଛି। ତେଣୁ ଏ କବିର କଥା କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ ପ୍ରତି 15-20ଟି କବିତାର ଅନ୍ତରାଳରେ ଗୋଟେ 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 ଛୋଟ ଛୋଟ ଗପ ଆପଣଙ୍କୁ ଶୁଣେଇବି। ଆଜିର ଗପର ଶୀର୍ଷକ ମେସେଞ୍ଜର। ଆପଣମାନେ ସମସ୍ତଙ୍କ ଲାଇଫରେ ଏ ହ୍ୱାଟ୍ସଅପ୍ ଆଉ ଆପଣଙ୍କର ଫେସବୁକ୍ ର ମେସେଞ୍ଜର କେମିତି କିଛି ଗୋଟେ ବ୍ୟତିକ୍ରମର ରେଖା ଟାଣି ଦେଇଛି, ୟାକୁ ଆପଣ ମଜାଳିଆ ଗପ ଭାବରେ ନେବେ। ଚାଲନ୍ତୁ ଶୁଣିବା ଗପର ଶୀର୍ଷକ ମେସେଞ୍ଜର। ଗପର ଶୀର୍ଷକ ମେସେଞ୍ଜର। ଆଉ କୋହ ସମ୍ଭାଳି ପାରିଲାନି ବେବି। ଏମିତି କ'ଣ ହୁଏ? ଏକାଥରେ ହ୍ୱାଟ୍ସଅପ୍, ଫେସବୁକ୍, ମେସେଞ୍ଜର ସବୁଥିରେ ଇନ୍ଆକ୍ଟିଭ୍। ଯେତେ ମେସେଜ କଲେ ବି କିଛି ରିପ୍ଲାଏ ନାହିଁ। କ'ଣ ହୋଇଛି ପବିତ୍ରଙ୍କର? କାହିଁକି କେଜାଣି ଫେସବୁକ୍ ଖୋଲୁ ଖୋଲୁ ଏ ମେସେଞ୍ଜରକୁ ଆଖି ଚାଲିଯାଏ ଆଉ କାହାର ହାଇ ଦେଖୁ ଦେଖୁ ହାଇ କରିବାକୁ ଇଚ୍ଛା ହୁଏ। ଏ ଭାବ ଦିଆନିଆ ଭିତରେ ପବିତ୍ରଙ୍କ ସହିତ ଘନିଷ୍ଠତା। ତାଙ୍କ ସହିତ କେବେ ଫୋନରେ କଥା ହୋଇନି, ଯାହା ଚାଟିଂ ଭିତରେ। ଏତେ ବନ୍ଧୁତା କେମିତି ହେଲା କେଜାଣି? ବେବି ଜାଣିକି ଅଫିସ୍ ଟାଇମ୍ରେ ଡିଷ୍ଟର୍ବ କରେନି। ରାତି 10ଟା ପୂର୍ବରୁ କେବେ ବି ନୁହେଁ। ସେ ଜାଣିଛି ଏ ଟାଇମ୍ରେ ପବିତ୍ର ତାଙ୍କ ପରିବାର ସାଙ୍ଗରେ ଥିବେ। ହଁ, କ'ଣ କହୁଥିଲେ ଯେ ସେ କେଉଁ ବ୍ୟାଙ୍କରେ ଚାକିରି କରିଛନ୍ତି। ସତେ ତ, ଏ ବର୍ଷକ ସମ୍ପର୍କ ଭିତରେ ବେବି ବ୍ୟାଙ୍କର ନାଁଟା ପଚାରି ବୁଝିନି। ଓ ସିଟ୍, ମନ ଭିତରେ କାହିଁ କେତେ ଦ୍ୱନ୍ଦ୍ୱ। ହେଇ ହେଇ, କ'ଣ ଆସୁନ ଶୋଇବ। ସେପଟେ ଅବିନାଶର ପାଟି। ଲୁହ ପୋଛି ଶୋଇବାକୁ ଗଲା ବେବି। ଅବିନାଶ ଖୁବ୍ ଭଲ ମଣିଷଟିଏ। ବାହାଘରରୁ ଆଜି ପର୍ଯ୍ୟନ୍ତ ତାଙ୍କର ରୁଟିନ୍ ବନ୍ଧା ଜୀବନ। ଘରୁ ଅଫିସ୍, ଅଫିସରୁ ଘର। ରାଇଟ୍ ଟାଇମ୍ରେ ବ୍ରେକଫାଷ୍ଟ, ରାଇଟ୍ ଟାଇମ୍ରେ ଲଞ୍ଚ ଆଉ ଡିନର। ଆତ୍ମସନ୍ତୁଷ୍ଟ ବ୍ୟକ୍ତିତ୍ୱଟିଏ ତାଙ୍କର। କାହିଁକି କେଜାଣି ମନ ହେଲା ଏସବୁ କଥା ତାଙ୍କ ଆଗରେ ଖୋଲି କହିଦେବି। ନା, ଏମିତି କହିଲେ କାଳେ କିଛି ଖରାପ ଭାବିବେ। ଭାବୁଛି ଏସବୁ ହ୍ୱାଟ୍ସଆପ୍ରେ ଟାଇପ୍ କରି ତାଙ୍କୁ ସେଣ୍ଡ କରିଦେବି। ଆରମ୍ଭରୁ ଆଜି ପର୍ଯ୍ୟନ୍ତ କେମିତି ଫେସବୁକ୍ରେ ବନ୍ଧୁତା, ମେସେଞ୍ଜର ରାତି ସାରା ଚାଟିଂ ଆଉ ତାଙ୍କର ସବୁ ପୋଷ୍ଟକୁ ମୁଁ କେମିତି ଲାଇକ୍ ଆଉ କମେଣ୍ଟ କରେ, ସବୁ ଟିକ୍ନିକ୍ କଥା ଲେଖି ସେଣ୍ଡ କରିଦେଲା ବେବି। ଓଃ, କି ଶାନ୍ତି! ୱେଟ୍ ୱେଟ୍, ଟିକେ ତାଙ୍କ ଫୋନ୍ ଚେକ୍ କରିଦେବା, ଡେଲିଭର ହେଲା କି ନାହିଁ। ହ୍ୱାଟ୍ସଅପ୍ ଖୋଲୁ ଖୋଲୁ ପବିତ୍ରଙ୍କର ସମାନ ଡିପି ଥିବା ଏକ ପୋଷ୍ଟ ବେବିର ଆଖିରେ ପଡ଼ିଲା। ଏ କ'ଣ? ପବିତ୍ରର ସମାନ ଡିପି ଥିବା ପୋଷ୍ଟ ଅବିନାଶର କ'ଣ ଫ୍ରେଣ୍ଡ ଲିଷ୍ଟରେ? ଇମ୍ପସିବଲ୍। ଗୋଟେ ପରେ ଗୋଟେ ମେସେଜକୁ ଚେକ୍ କରି ଚାଲିଲା ବେବି। ମନେ ମନେ ଖୁବ୍ ହସିଲା। ଅବିନାଶଙ୍କର ନେମ୍ ଲିଷ୍ଟରେ ପବିତ୍ରଙ୍କ ନାଁଟା ପୁନମ ଥିଲା। ଆଉ ଡେରି ନକରି ପଠାଇଥିବା ହ୍ୱାଟ୍ସଅପ୍ ମେସେଜକୁ ଡିଲିଟ୍ କରିଦେଲା ବେବି ଆଉ ଅବିନାଶଙ୍କ ଛାତିରେ ମୁଣ୍ଡ ଦେଇ ବିନ୍ଦାସ ଭାବରେ ଶୋଇପଡ଼ିଲା ବେବି। ଧନ୍ୟବାଦ। ଆପଣମାନେ ଯଦି ମୋର ଗପଟିକୁ ଲାଇକ୍ କରୁଥିବେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ଭିତରେ ଏ ଗପକୁ ସେୟାର କରିବେ। ମୁଁ ପୁଣି ଆଉ ଗୋଟେ ଗପ ନେଇ ଆସିବି। ଗପର ଶୀର୍ଷକ ହେଉଛି ଆଳୁ କଷା। ମୁଁ ଆଉ ନେକ୍ସଟ ପରବର୍ତ୍ତୀ ଅଧ୍ୟାୟରେ ମୁଁ ଗୋଟେ ଗପ, ଏଇ ଗପଟିକୁ ନେଇକି ଆସିବି। ତେଣୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ସମସ୍ତେ ଭଲରେ ଥାନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସାହିତ୍ୟର ଜୟ ହେଉ। ଜୟ ଜଗନ୍ନାଥ। Thank you.